ପବିତ୍ର ମହାନଙ୍କୁ ଧନ୍ୟବାଦ ଦିଏ। ପୁଣି ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ହୃଦୟର ଶୁଭେଚ୍ଛା ଜଣାଏ। ଆମେ ଜାଣିଛୁ, ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ପରେ ସେ ସମାଧି ପାଇଲେ, କିନ୍ତୁ ସମାଧି ତାଙ୍କ ଶରୀରକୁ ଦିଆଗଲା। ତାଙ୍କର ଆତ୍ମା ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେଦିନ ଚୋରକୁ ଯେମିତି ପ୍ରଭୁ ଯୀଶୁ କହିଲେ କ୍ରୁଶରେ ଥାଇ, "ଆଜି ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ ବୋଲି", ସେମିତି ନିଶ୍ଚୟ ପ୍ରଭୁ ଯୀଶୁ ଆଉ ପାରଦୀଶରେ ଉପସ୍ଥିତ ହେଲେ। ତେବେ ଏଠି ଲେଖା ଅଛି ଯେ ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ ଆପଣାର ପ୍ରାଣ ଉତ୍ସର୍ଗ କଲେ, କେତୋଟି ଘଟଣା ଘଟିଲା ସମାଧି ପାଇବା ପୂର୍ବରୁ। ଆସନ୍ତୁ, ସେ ଉଦ୍ଦେଶ୍ୟକୁ ନେଇ ତା ପୂର୍ବରୁ ଗୋଟେ ବାକ୍ୟ ମୁଁ ପଢିବାକୁ ଚାହେଁ। ଦ୍ୱିତୀୟ ରାଜାବଳୀ ପୁସ୍ତକ 6 ଅଧ୍ୟାୟର 1 ଠାରୁ 6 ପର୍ଯ୍ୟନ୍ତ ପଢିବି। ଏକ ସମୟରେ ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ ଇଲିଶାଙ୍କୁ କହିଲେ, "ଏବେ ଦେଖନ୍ତୁ, ଆମ୍ଭେମାନେ ଆପଣଙ୍କ ସମ୍ମୁଖରେ ଏଇ ଯେଉଁ ସ୍ଥାନରେ ବାସ କରୁଅଛୁ, ତାହା ଆମମାନଙ୍କ ପାଇଁ ସଂକୀର୍ଣ୍ଣ। ଆମମାନେ ବିନୟ କରୁଅଛୁ, ଆମମାନେ ଜର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରୁ ଏକ ଏକ କଢି କାଠ ନେଇ ଆପଣମାନଙ୍କର ନିମନ୍ତେ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ।" ଏଥିରେ ସେ ଉତ୍ତର ଦେଲେ, "ତୁମମାନେ ଯାଅ।" ତହୁଁ ଜଣେ କହିଲା, "ବିନୟ କରୁଅଛି, ଆପଣ ଅନୁଗ୍ରହ କରି ଆପଣା ଦାସମାନଙ୍କ ସଙ୍ଗରେ ଚାଲନ୍ତୁ।" ଏଥିରେ ସେ ଉତ୍ତର ଦେଲେ, "ମୁଁ ଯିବି।" ତହୁଁ ସେମାନଙ୍କ ସଙ୍ଗରେ ଗଲେ। ପୁଣି ସେମାନେ ଯର୍ଦ୍ଦନରେ ଉପସ୍ଥିତ ହୁଅନ୍ତେ କାଠ କାଟିଲେ। ମାତ୍ର ଜଣେ କଢି କାଠ କାଟୁ କାଟୁ କୁହାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡାକ ଛାଡ଼ି କହିଲା, "ହାୟ ହାୟ, ମୋ ପ୍ରଭୁ, ତାହା ତ ଉଧାର ବସ୍ତୁ।" ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, "ତାହା କେଉଁ ସ୍ଥାନରେ ପଡ଼ିଲା?" ତେଣୁ ସେ ତାଙ୍କୁ ସେଇ ସ୍ଥାନ ଦେଖାଇ ଦେଲା। ତହିଁରେ ଇଲିଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ। ଏ ସ୍ଥାନରେ ଦେଖୁଛୁ, ଇଲିଶାୟ ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ସଙ୍ଗରେ ଯାଉଛନ୍ତି। ସେମାନେ କାଠ କାଟିଲା ବେଳେ ଜଣଙ୍କର କୁହାଡି ଜଳରେ ପଡିଗଲା ବୋଲି ଲେଖା ଅଛି। ଆଉ ଯେତେବେଳେ ସେ ଡାକ ପକାଇଲା, ତାପରେ ଏଲିସା ତାଙ୍କୁ କହିଲେ, କେଉଁ ସ୍ଥାନରେ ତାହା ପଡିଲା? ତାଙ୍କୁ ଦେଖେଇବାରୁ କଣ କଲେ ବୋଲି ଲେଖାଯାଏ? ଖଣ୍ଡେ କାଠ କାଟି ତାହା ଯୋଉ ସ୍ଥାନରେ ପଡିଥିଲା, ସେ ସ୍ଥାନରେ ପକେଇଲେ ବୋଲି ଲେଖାଯାଏ। ପୁଣି ସେ କାଠ ପଡିବା କ୍ଷଣି ଲୁହା ଭାସିବାକୁ ଲାଗିଲା। ପରମେଶ୍ୱରଙ୍କ ଦାସ ଅର୍ଥାତ୍ ଭବିଷ୍ୟତ ବକ୍ତା ଇଲିଶାୟ ଯେବେ କାଠ କାଟି ପକାଇଲେ, ଲୁହା ଭାସି ଉଠି ଯାଉଛି। ତେବେ ଈଶ୍ୱରଙ୍କ ପୁତ୍ର ଯେତେବେଳେ ଆପଣର ପ୍ରାଣ ସେ କ୍ରୁଶରେ ଉତ୍ସର୍ଗ କଲେ, ସେ ଯେତେବେଳେ ବନ୍ଦୀମାନଙ୍କ ନିକଟକୁ ଗଲେ ବା ପାରଦେଶକୁ ଗଲେ, ସେଠାରେ ଯେତେ ସାଧୁମାନେ ଥିଲେ, ସେମାନେ କି ପୁନରୁତ୍ଥିତ ହେବେ ନାହିଁ? ଅର୍ଥାତ୍ ଯର୍ଦ୍ଦନ ମୃତ୍ୟୁକୁ ବୁଝାଏ। ଯଦି କୌଣସି ଲୋକ ଆତ୍ମିକ ଭାବରେ ମରି ଯାଇଛି, ତଳକୁ ଚାଲି ଯାଇଛି, ତେବେ ପ୍ରଭୁ ଯୀଶୁ ଯେତେବେଳେ ସେଇ ସ୍ଥାନକୁ ଯିବେ, ତାଙ୍କୁ ସେ ଉଠାଇବେ।